ଖାଲି ଗୋଲେଇଟା ମାପି ଦେଲେ କାମ ଶେଷ। ଓ ବାବୁ ଏମିତି ଅଭଦ୍ରକ ଭଳି କଣ ବ୍ୟବହାର କରୁଛ? ମୁଁ ଜଣେ ସିଭିଲ ଇଞ୍ଜିନିୟର। ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ମାପି କୋଉଥିରେ କେତେ ବାଲି ସିମେଣ୍ଟ ଦେଲେ ବିଲ୍ଡିଂଟା ତିଆରି ହେଇପାରିବ ସେଇଟା ମତେ ଭଲ ଭାବରେ ଜଣା। ବିଶ୍ୱାସ କର, କୋଉ ସମୟରେ ବ୍ଲାଷ୍ଟିଂ ହେଲେ ପାହାଡ ଫାଟିବ ସେଇଟା ମତେ ଭଲ ଭାବରେ ଜଣା। ଓ ବାବୁ ତମ ପାଗଳ ଆମେ ଟିକେ ବନ୍ଦ କର, ଆମର ଲେଟ୍ ହଉଛି, ଆମେ ଯିବୁ। ଆରେ ଏତେ ଟଙ୍କା ଖର୍ଚ୍ଚ କରି ମୁଁ ଇଞ୍ଜିନିୟର ସାର୍ଟିଫିକେଟ ପାଇଛି। ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ନ ମାପି ଚାଲିଗଲେ ମନଟା କଣ ଭଲ ଲାଗିବ? ଏଇଟା ହେଲା ଦିମୁନିଆ ଡିଭାଇଡର। ଏଥିରେ ଗୋଲେଇ ମପା ଯାଏ। ଆସିଲ ଗୋଲେଇ ମାପିବାଟା ସାରିଦେବା। ହାତ ଛାଡ।